ପରଲୋକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ହେମାନନ୍ଦଙ୍କ ପରଲୋକ ନେଇ ତାଙ୍କ ଝିଅ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହେମାନନ୍ଦ ବିଶ୍ୱାଳ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ସେ ପ୍ରଥମ ଜନଜାତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 1998 ମସିହାରୁ 1990 ଏବଂ 1999 ମସିହାରୁ 2000 ମସିହା ଯାଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। 1974 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 1980 ମସିହାରୁ 2004 ଯାଏଁ ସେ ବିଧାନସଭାକୁ 6 ଥର ଲାଗି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1985 ମସିହାରୁ 1986 ଯାଏଁ ସେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। 2009 ମସିହାରେ ସୁନ୍ଦରଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ସେ। 1939 ମସିହା ଡିସେମ୍ବର 1 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ହେମାନନ୍ଦ ବିଶ୍ୱାଳ। ଜାତୀୟ କଂଗ୍ରେସର ଜଣେ ଦକ୍ଷ ନେତା ଭାବରେ ହେମାନନ୍ଦ ବିଶ୍ୱାଳଙ୍କର ପରିଚୟ ଥିଲା। 1998-99 ଯାଏଁ ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦରେ ମଧ୍ୟ ଥିଲେ। ଏହା ବାଦ୍ ଜାତୀୟ ଏବଂ ରାଜ୍ୟସ୍ତରରେ ବିଭିନ୍ନ ରାଜନୈତିକ ଏବଂ ସାମ୍ବିଧାନିକ ଅନୁଷ୍ଠାନର ବହୁ ପଦପଦବୀରେ ମଧ୍ୟ ରହିଥିଲେ ହେମାନନ୍ଦ ବିଶ୍ୱାଳ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ହୋଇଛନ୍ତି। ନିରଞ୍ଜନ, ଆପଣ ବର୍ତ୍ତମାନ ହସ୍ପିଟାଲ ପରିସରରେ ଉପସ୍ଥିତ ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି, କେଉଁ କେଉଁ ବରିଷ୍ଠ ନେତା ସେଠାରେ ବର୍ତ୍ତମାନ ପହଞ୍ଚୁଛନ୍ତି କଂଗ୍ରେସର ଏବଂ ରାଜ୍ୟର? ଭବାନୀ, ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ରାଜନୈତିକ କ୍ୟାରିୟର ଉପରେ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ଶୋକର ଛାୟା ଖେଳିଯାଇଛି, ଆପଣ ଜାଣିଥିବେ ଏବଂ ଗଣମାଧ୍ୟମରେ ସୂଚନା ଦେଇସାରିଲେଣି। ଅନେକ ବରିଷ୍ଠ ରାଜନେତାମାନେ ଜାତୀୟ ସ୍ତରରେ ରାଜ୍ୟସ୍ତରରେ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଗଭୀର ଶୋକବାର୍ତ୍ତା ମଧ୍ୟ ଦେଇସାରିଛନ୍ତି। ଯାହା ଆପଣ ତାଙ୍କ କ୍ୟାରିୟର ବିଷୟରେ ସୂଚନା କରୁଥିଲେ, ଏଠି ଗୋଟିଏ କଥା କହିବି, ତାଙ୍କ ସହିତ ଯେତେବେଳେ ଆମେ ସଂସ୍ପର୍ଶରେ ଆସୁ, ତାଙ୍କର ଯେତେବେଳେ ଆମେ ଗଣମାଧ୍ୟମରେ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚୁ, ସେ ସବୁବେଳେ କହୁଥିଲେ କି ମୋ ଜନ୍ମଭୂମି ଝାରସୁଗୁଡ଼ା ହୋଇପାରେ କିନ୍ତୁ କର୍ମଭୂମି ହେଲା ସୁନ୍ଦରଗଡ଼। ଯାହା ଆପଣ ସୂଚନା ଦେଉଥିଲେ ଯେ ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଓଡ଼ିଶାର ପ୍ରଥମ ଜନଜାତି ମୁଖ୍ୟମନ୍ତ୍ରୀ, ଏବଂ 6 ଥର ସେ ଓଡ଼ିଶା ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇକି ଆସିଛନ୍ତି, ଏବଂ ଅନେକ ଥର ଅନେକ ଗୃହ କମିଟିର ଅନେକ ବିଭାଗର ସଦସ୍ୟ ମଧ୍ୟ ଥିଲେ, ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ବରିଷ୍ଠ କଂଗ୍ରେସ ନେତା ଏବଂ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତରେ ଆଜି ରାଜ୍ୟ ରାଜନୀତିରେ ଏକ ଶୋକର ଛାୟା ଖେଳିଯାଇଛି। ଯାହା ତାଙ୍କ ପରିବାର, ତାଙ୍କର ଯେଉଁ 5ଟି ଝିଅଙ୍କ ମଧ୍ୟରୁ ଜଣେ ସୁନିତା ଜୀ ଅଛନ୍ତି, ସେ ଏହି ସମ୍ପର୍କରେ ସୂଚନା ଦେଲେ। ସେ ଦୀର୍ଘଦିନ ହେଲା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏହି ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଯାହା ସୂଚନା ରହିଛି କି ସେ ନିମୋନିଆରେ ପୀଡ଼ିତ ଥିଲେ। ତ ଏଠି ଗୋଟିଏ କଥା କହିବି, ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି, ଯେତେବେଳେ 1967-68 ମସିହାରେ ସେ କିର୍ମିରା ଯେଉଁଟା ପଞ୍ଚାୟତ ସମିତି ବା ବ୍ଲକ ରହିଥିଲା, ସେ ବ୍ଲକର ସେ ଚେୟାରମ୍ୟାନ୍ ହୋଇଥିଲେ। ତାପରେ 1974-1977 ଏବଂ 1980-2004 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବିଧାୟକ ଭାବରେ ଯେଉଁଟାକି 6 ଥର ସେ ବିଧାୟକ ହୋଇକି ଆସିଛନ୍ତି, ଏବଂ 1980-81 ପବ୍ଲିକ ଆକାଉଣ୍ଟସର ସେ ମେମ୍ବର ଭାବରେ ଥିଲେ କମିଟିର। ତାପରେ 1982-83 ଚେୟାରମ୍ୟାନ୍ କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂ। ତାପରେ 1984 ଏବଂ ଦୀର୍ଘ ରାଜନୈତିକ କ୍ୟାରିୟର କେବଳ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ନୁହେଁ, ସାରା ରାଜ୍ୟ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବରେ ନିରଞ୍ଜନ।